ତମେ ମାନେ ସମସ୍ତେ ଖାଇ ଆସିଥିଲ ନା? ହଁ ଦିଦି। ଖାଇକି ଆସିଛ? ହଁ ଦିଦି। ଭଲ ତ? ଆଜି ଆମେ ପାଞ୍ଚ ଆଙ୍ଗୁଳିର ନାମ ଜାଣିବା ଗୀତ ମାଧ୍ୟମରେ। ହେଲା? କାଇଁ ବୁଢ଼ାବୁଢ଼ୀ କାଇଁ। ବୁଢ଼ାବୁଢ଼ୀ କାଇଁ। ବୁଢ଼ାବୁଢ଼ୀ କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ତମେ ଟିକେ ନାଚ କର। ତମେ ଟିକେ ନାଚ କର। ତମେ ଟିକେ ନାଚ କର। ତମେ ଟିକେ ନାଚ କର। ଏଇ ମୁଁ ନାଚ କଲି। ଏଇ ମୁଁ ନାଚ କଲି। ଏଇ ମୁଁ ନାଚ କଲି। ଏଇ ମୁଁ ନାଚ କଲି। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଦିଶି ଆଙ୍ଗୁଳି କାଇଁ। ଦିଶି ଆଙ୍ଗୁଳି କାଇଁ। ଦିଶି ଆଙ୍ଗୁଳି କାଇଁ। ଦିଶି ଆଙ୍ଗୁଳି କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କର। ତମେ ଆସିଲ ଭଲ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ମଝି ଆଙ୍ଗୁଳି କାଇଁ। ମଝି ଆଙ୍ଗୁଳି କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ମଝି ଆଙ୍ଗୁଳି କାଇଁ। ମଝି ଆଙ୍ଗୁଳି କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କର। ତମେ ଆସିଲ ଭଲ କଲ। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ପରି ଆଙ୍ଗୁଳି କାଇଁ। ପରି ଆଙ୍ଗୁଳି କାଇଁ। ପରି ଆଙ୍ଗୁଳି କାଇଁ। ପରି ଆଙ୍ଗୁଳି କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। କାନି ଆଙ୍ଗୁଳି କାଇଁ। କାନି ଆଙ୍ଗୁଳି କାଇଁ। କାନି ଆଙ୍ଗୁଳି କାଇଁ। କାନି ଆଙ୍ଗୁଳି କାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ଏଇ ମୁଁ ଆସିଲି ଧାଇଁ। ନମସ୍କାର ନମସ୍କାର। ନମସ୍କାର ନମସ୍କାର। ତମେ ଆସିଲ ଭଲ କଲ। ତମେ ଆସିଲ ଭଲ କଲ। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଏବେ ଟିକେ ନାଚ କର। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଆମେ ନାଚ କଲୁ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ ଯାଅ। ଏବେ ତମେ ପଳେଇ